ନା ତୁମ ପାଖରେ ବି ଜିନିଷ ଅଛି, ତୁମେ ତାକୁ ୟୁଟିଲାଇଜ୍ କରିପାରୁନ। ମୁଁ କଣ୍ଟା ତେଲ ଆଜ୍ଞା, ନା ତୁମେ ଆଗକୁ ବାଳଟା ଆଣ, ମୁଁ ସେଠୁ ସାଙ୍ଗେ ସାଙ୍ଗେ ଆଗକୁ ବାଳଟା ଆଣିଲି। ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି, ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ଆପଣ ତାଙ୍କୁ ଜାଣିଛନ୍ତି, ହଁ ଆଜ୍ଞା, ସେ ହେଉଛନ୍ତି 80 ଦଶକର ଜଣେ ବରିଷ୍ଠ କମେଡ଼ିଆନ। ହଁ ଆଜ୍ଞା, ଆପଣ ସମସ୍ତେ ତାଙ୍କୁ ଜାଣିଛନ୍ତି, ଏବଂ ମେଘା ଧାରାବାହିକ ହେଉ କିମ୍ବା ଥିଏଟର ହେଉ ଏବଂ ସିନେମାରେ ଆପଣ ତାଙ୍କର ଦମଦାର ଅଭିନୟ ଦେଖିଛନ୍ତି, ଏବଂ କେବଳ ଅଭିନୟ ଦେଖିନାହାନ୍ତି, ଦେଖିକି ବହୁତ ହସିକି ବେଦ ମଧ୍ୟ ହୋଇଛନ୍ତି। ହଁ ଆଜ୍ଞା, ସେ ହେଉଛନ୍ତି ଦେବୁ ବ୍ରହ୍ମା, ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ସାର୍, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି, କେମିତି ଅଛନ୍ତି? ଜୟ ଜଗନ୍ନାଥ, ଭଲ ଅଛି, ନିହାତି ତ ଆପଣଙ୍କଠୁ ଭଲରେ ଅଛି। ଲୋକ ବହୁ ଲୋକଙ୍କର ଆଶୀର୍ବାଦ ପାଇ ଆପଣଙ୍କଠୁ ଭଲରେ ଅଛି। ସାର୍, ଯେହେତୁ ଆପଣ ଯେତେବେଳେ ଜଣେ ଅଲିଉଡ୍ ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର ବରିଷ୍ଠ କମେଡ଼ିଆନ, ତେଣୁ ଆପଣଙ୍କ କମେଡ଼ିର ଅନ୍ଦାଜ ଦର୍ଶକଙ୍କୁ ବହୁତ ଭଲ ଲାଗେ, ତ ଆମେ ନିହାତି ଶୋ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ଠାରୁ ଗୋଟେ ଦମଦାର କମେଡ଼ିଟିଏ ଶୁଣିବା। କମେଡ଼ି ଯେଉଁ ଶୁଣିବେ ବୋଲି କହିଲେ କିଛି ଅସୁବିଧା ନାହିଁ, କିନ୍ତୁ ବର୍ତ୍ତମାନ ତ ସବୁ ଚାଲିଛି ଡାଇଲଗ୍ କମେଡ଼ି, ଆମ୍ବଳ ଥିଲା ଆକ୍ସନ୍ ଓରିଏଣ୍ଟେଡ଼୍ କମେଡ଼ି। ତଥାପି ମୁଁ ଆମେ ସବୁ ଥିଲୁ ଆକ୍ସନ୍ ପ୍ଲସ୍ ଡାଇଲଗ୍ ସହିତ ଆକଣ୍ଟେଡ଼୍ ରହୁଥିଲୁ, ତେଣୁ କିଛିଟା ନୂଆ ଜିନିଷ ତଥାପି ମୋ ମୁଣ୍ଡରେ ଅଛି। ମୁଁ ଆପଣଙ୍କୁ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି, ଏ ତ ଭାରି ଥଣ୍ଡା ଦିନ, ବହୁତ ଥଣ୍ଡା ହେଉଛି। ଏମିତି ଗୋଟେ ଗାଁରେ ତିନି ଜଣ ସାଙ୍ଗ ବସିଥିଲେ, ବାହାରୁ ଆସିଥାନ୍ତି ତିନି ଜଣ ଯାକ, ବସିଛନ୍ତି ଗୋଟେ ପାନ ଦୋକାନ ପାଖରେ। ହଠାତ୍ ଗୋଟେ ସାଙ୍ଗ କହିଲା, କହିଲା ଇଏ କି ଥଣ୍ଡା ହେଉଛି କିରେ, ଶୀତ ହେଉଛି ଆମ ଗାଁରେ ଯେଉଁ ଥଣ୍ଡା ହୁଏ, ତୁ ବିଶ୍ୱାସ କରିବୁନି, ତୁ ଏମିତି ମାନେ ପାଣି ନେଇକରି ଗାଧେଇବୁ ସବୁ ଟେଳା ଟେଳା ହେଇକିରି ବରଫ ହୋଇଯିବ, ଆଉ ତ ପାଣିଟା ତଳକୁ ଯାଇପାରିବୁନି, ଏତେ ଥଣ୍ଡା ହୁଏ। ଆର ଥଣ୍ଡା ଜଣକ ସାଙ୍ଗ ଜଣକ କହିଲା, ଆରେ ଇଏ କି ଥଣ୍ଡା, ଆରେ ଆମ ଗାଁରେ ଯେଉଁ ଥଣ୍ଡା ହୁଏ, ଆମର ଶୀତ ଦିନ ହେଲା ମାନେ କେହି ଆଉ ପରିସ୍ରା ଯାଆନ୍ତିନି, ମାନେ ଏକ ଯାଆନ୍ତିନି, କାହିଁକିନା ସେଗୁଡ଼ା ସବୁ ବରଫ ହୋଇଯାଏ ପେଟ ଭିତରେ, ମାନେ ବରଫ ହୋଇଯାଏ ସେଗୁଡ଼ା, ପୁଣି ବାହାରେ କେମିତି ଖରାଦିନ ହେଲେ ମନକୁ ମନ ତରଳିକି ବାହାରି ପଡ଼େ। ଆଉ ଥାର୍ଡ଼ ସାଙ୍ଗଟ କହିଲା, କହିଲା ଆରେ ଇଏ କି ଥଣ୍ଡା, ଆମର ସେପଟେ ଯେଉଁ ଥଣ୍ଡା ହେଉଛି, ଆମେ ଯେଉଁଠି ହଷ୍ଟେଲରେ ରହୁଛୁ, ଇଲୋ ବୋପାଲ ତୁ କ'ଣ କରିବୁ, କାଗଜ ଆଣିବୁ, ଏଇ ୱାଟର ବୋଲି ଟାଇପ୍ କରିଦେବୁ, ସାଙ୍ଗେ ସାଙ୍ଗେ ଆଇସ୍ ବୋଲି ପ୍ରିଣ୍ଟ ହେଇକି ବାହାରି ପଡ଼ିବ, ଏତେ ଥଣ୍ଡା। ଗୋଟେ ଅଲଗା ମିଜାଜର କମେଡ଼ି ଥିଲା। ଆପଣଙ୍କ ଘରେ କିଏ କିଏ ଅଛନ୍ତି, କ'ଣ କହିବେ? ଘରେ ବର୍ତ୍ତମାନ ମୋ ସ୍ତ୍ରୀ, ମୁଁ ଏବଂ ଆମର ଗୋଟିଏ ଛୋଟିଆ କଲୋନୀ ଭଳିଆ ବହୁତ ଲୋକ ଭଡ଼ାରେ ଅଛନ୍ତି, କିଛି ଲୋକ ସ୍ନେହରେ ରହିଛନ୍ତି, କିଛି 20-25 ବର୍ଷ ହେଲା ସବୁ ରହିଛନ୍ତି। ଗୋଟେ ଭଡ଼ା ତ କହିହେବନି, ଗୋଟେ କଲୋନୀ ବନ୍ଧୁବାନ୍ଧବ ଭଳିଆ ରହିଛନ୍ତି। ପୁଅ ଗୋଟିଏ ମୋର, ମୋ ସ୍ତ୍ରୀ ନାଁ ରତ୍ନପ୍ରଭା ବ୍ରହ୍ମା, ମୋ ପୁଅ ନାଁ ଶ୍ରୀକୁମାର ବ୍ରହ୍ମା, ସେ ପୁନେରେ ଅଛି। ବୋହୂ ନାଁ ହେଉଛି ପ୍ରେରଣା ଭଞ୍ଜାରେ, ସେ ମହାରାଷ୍ଟ୍ରିଆନ, ସେ ପୁନେରେ ଦୁଇ ଜଣ ଯାକ ରହୁଛନ୍ତି। ଏଠି ରହନ୍ତି, ଆସନ୍ତି, ଯିବା ଆସିବା ଚାଲେ, କିନ୍ତୁ ବର୍ତ୍ତମାନ ଯେହେତୁ ସେମାନେ ଚାକିରି କରିଛନ୍ତି ବାହାରେ, ତେଣୁ ସେଠି ରହିବା ପାଇଁ ବାଧ୍ୟ ହେଉଛନ୍ତି, ସେଠି ଅଛନ୍ତି ସେମାନେ ପୁନେରେ। ଆପଣଙ୍କ ବାପା ଜଣେ ପ୍ରଖ୍ୟାତ ଲେଖକ ଏବଂ ବହୁତ ଭଲ ଲେଖନ୍ତି ଏବଂ ବହୁତ ନାଁ ମଧ୍ୟ ରହିଛି, ତାଙ୍କ ପୁଅ ହେଉଛନ୍ତି ଆପଣ, କିନ୍ତୁ ଆପଣ କମେଡ଼ିଆନରେ କାହିଁକି କ୍ୟାରିୟର କଲେ, କ'ଣ ରହିଛି ରାଜ? ଦେଖନ୍ତୁ, ଦଣ୍ଡି ଗୋଟେ କମ୍ପାନୀର ବଟକରା ଆଉ ଗୋଟେ କମ୍ପାନୀର ହେଲେ ବି ଓଜନ ହେଇପାରିବ, କିଛି ଅସୁବିଧା ନାହିଁ। ଦଣ୍ଡି ଯେଉଁ କମ୍ପାନୀର ହେବ, ବଟକରା ସେଇ କମ୍ପାନୀର ହେବ ବୋଲି ତ ମାନେ କିଛି ନାହିଁ ନା। ତେଣୁ ବାପା ଗୋଟେ ବିରାଟ ଲାଇନ୍ରେ ଗଲେ ତ ପୃଥିବୀ ବିଖ୍ୟାତ କହିଲେ ଚଳିବ। ଆଉ ଭଗବାନଙ୍କର ଯାହା ଲେଖା ଥିଲା, ମୁଁ ଆକ୍ଚୁଆଲି ମୋ ଅଜାଙ୍କଠୁ କିଛି କଳା ଆଣିଛି। ମୋ ଅଜା ବି ଜଣେ ବିଖ୍ୟାତ ଲେଖକ, ଗୋଦାବର୍ଷ ମହାପାତ୍ର, ନିଆଁଖୁଣ୍ଟା ଆପଣମାନେ ଶୁଣିଥିବେ, ମାଗୁଣୀର ଶଗଡ଼ ପଢ଼ିଥିବେ, ତାଙ୍କର ନାତି ମୁଁ, ତେଣୁ ତାଙ୍କର ଯେଉଁ ହ୍ୟୁମର୍ ସେନ୍ସଟା ମୋ ବଡ଼ିକି ଆସିଛି। ତେଣୁ ମୁଁ ଯେତେବେଳେ କଥା କହିଲି, ଇଏ କଲି, ସେ କଲି, ଲୋକମାନେ ହସିଲେ, ତେଣୁ ମୁଁ ତ କମେଡ଼ିଆନ ନିଜକୁ ନିଜେ କରିଦେଇନି, ତା ଉପରବାଲାର ଆଶୀର୍ବାଦ ଏବଂ ଲୋକମାନଙ୍କର ହସିବାର ଯେଉଁ ଦେଖିଲି, ଲୋକମାନେ ହସୁଛନ୍ତି ମୋତେ ଦେଖିକିରି, ସେଇ ଜିନିଷଟା ହିଁ ମୋତେ କମେଡ଼ିଆନ କରିଦେଲା, ନହେଲେ ମୁଁ ଗୋଟେ ମାନୁଫ୍ୟାକ୍ଚର୍ଡ଼ କମେଡ଼ିଆନ ବୋଲି ନିଜକୁ କେବେ ଭାବେନି। ଭାବିଥିଲେ କି ଆପଣ, କାହିଁକିନା ସେତେବେଳେ ଆପଣ ପଢ଼ାରେ ବି କ୍ୟାରିୟର କରିପାରିଥାନ୍ତେ, ଯେହେତୁ ବାପା ଜଣେ ନାମୀ ଦାମୀ ବ୍ୟକ୍ତିତ୍ୱ, ତ ଆପଣ କମେଡ଼ିରେ କ୍ୟାରିୟର କରିବା, ମାନେ ବାବା କେବେ ଅପୋଜ୍ କରିନାହାନ୍ତି କି ନାଇଁ କମେଡ଼ିରେ କ୍ୟାରିୟର କାହିଁକି କରିବୁ, ଏମିତି କିଛି କହିଛନ୍ତି? ନାଇଁ, ମୁଁ ତ ପିଲାଦିନୁ ଯେତେବେଳେ ଅଭିନୟ କରୁଥିଲି, ସେତେବେଳେ ଛୋଟ ପିଲାବେଳେ ହନୁମାନ ହେଉଥିଲି, ଦ୍ୱିତୀୟ ତୃତୀୟ ଶ୍ରେଣୀ ପଢ଼ିଲା ବେଳେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ହନୁମାନ ହୁଏ। ସପ୍ତମ ଶ୍ରେଣୀରେ ମୁଁ ପ୍ରଥମ ନାଟକ କଲି, ଭୀମ ହୋଇଥିଲି, ଯିଏକି ଆଜିକାର ପ୍ରଖ୍ୟାତ ଅଭିନେତା ବନମାଳୀ ପାଣ୍ଡିଆ ହେଉଛନ୍ତି ମୋର ଗୁରୁ ବା ପ୍ରଥମ ଷ୍ଟେଜ୍ରେ ଚଢ଼େଇଥିବା ଲୋକ। ସେତେବେଳେ ମୁଁ କମେଡ଼ି ଖାଲି ରାସ୍ତାରେ ଲୋକଙ୍କୁ କହିକି ହସାଉଥିଲି, ପ୍ରଫେସନାଲି ଆଇ ୱାଜ୍ ନଟ୍ ଏ
ଫିଲ୍ମ ଆକ୍ଟର ବା ଟେଲିଭିଜନ ଆକ୍ଟର ସେତେବେଳେ ମୁଁ ନଥିଲି। କିନ୍ତୁ ଯେତେବେଳେ ଇଲେଭେନ୍ଥ ପାସ୍ କଲି କଲେଜକୁ ଗଲି ସେତେବେଳେ ମନୋଜ ପଟ୍ଟନାୟକ ଆମ ନିର୍ଦ୍ଦେଶକ ମୋତେ କିଛିଟା କମେଡ଼ି ରୋଲ୍ ଦେଲେ ଡ୍ରାମାରେ କଲେ ତ ଦେଖି ସବୁ ହସୁଛନ୍ତି। ଇଭିନ୍ ହବିମ ମେଲୋଡ଼ି ଗୋଟେ ମେଲୋଡ଼ି ଥିଲା ତାଙ୍କର ଯେ ହବି ବାବୁ ଚାଲିଗଲେଣି ସେ କହନ୍ତି ଆପଣ କାହିଁ କମେଡ଼ି କରୁନାହାନ୍ତି। ଏମିତି ହେଇ ମୁଁ ଲୋକଙ୍କୁ ହସୁ ହସୁ ଷ୍ଟେଜ୍କୁ ଗଲି। ନହେଲେ ମୋର କିଛି ଇଣ୍ଟେନସନ୍ ନଥିଲା ଯେ ମୁଁ କମେଡ଼ି କରିବି, ମୋତେ ଅଭିନୟ ଦେଇଥିଲେ ଭଗବାନ ମୋ ଦେହରେ, ସେଇଟା କନଭର୍ଟେଡ୍ ହେଇଗଲା କମେଡ଼ି କି ଲୋକ ଆକ୍ସେପ୍ଟ ଲୋକ ଆକ୍ସେପ୍ଟେନ୍ସ ଉପରେ ସବୁ କିଛି, ଆମେ କିଛି ନୁହଁ। ଏହା ହେଉଛି ପ୍ରଥମେ ହନୁମାନ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଭୀମ। ଏପରି ଏତେ ଭଲ ଭୀମ କ୍ୟାରେକ୍ଟର ଆପଣ କଲେ କି ଆପଣଙ୍କ ବୋଉଙ୍କୁ ମଧ୍ୟ ଭୀମଙ୍କ ବୋଉ ବୋଲି ଡକାଗଲା। ଆପଣ ମୋତେ ବୋଉକୁ ଡାକିଲେ ଭୀମ ବୋଉ, ମୋତେ ବି ଡାକିଲେ ଲୋକ ଭୀମ, ମୁଁ ଏତେ ଭୀମ ହେଲି ମାନେ ଲୋକ ମୋତେ ଭଡ଼ାରେ ନିଅନ୍ତି। ଭଡ଼ା ମାନେ କ'ଣ, ଆଇ ୱାଜ୍ ଏ ଭେରାସିୟସ୍ ଇଟର, ମୁଁ ବହୁତ ଖାଉଥିଲି, ମୋତେ ନେଇ ଜଳିଆ ପତ୍ର ଦେବେ ଖାଇବାକୁ କହିବେ ଭୀମ ହ, ଆଉ ମୁଁ ବି ଦେଖିଲି ତାଳି ମିଳୁଛି, ଇଏ କରୁଛି, ପ୍ରଶଂସା କରନ୍ତି। ଅବଶ୍ୟ ଲୋକମାନଙ୍କର ସେ ଯେଉଁ ସ୍ନେହଟା ପ୍ରଶଂସାରେ ପରିଣତ ହେଲା, ମୁଁ କିଛିଟା କିଛିଟା ରିଆକ୍ଟ କଲି। ଲୋକ କ'ଣ ମୋତେ ଦେଖିକିରି କହୁଛନ୍ତି ଭୀମ, ମୋତେ ଦେଖିକି ଖୁସି ହେଉଛନ୍ତି। ତାପରେ ମୋର ଗୋଟେ ଭଗବାନଙ୍କର ଆଶୀର୍ବାଦ, ଗୋଟେ ଇଣ୍ଟରେଷ୍ଟ ଚାଲିଲା, ମୁଁ ଚାଲିଛି ଆଉ। ବରିଷ୍ଠ କଳାକାର କମେଡ଼ିଆନ୍ କଳାକାର ଯିଏ ଜୟରାମ ସାମଲ ଏବଂ ଉତ୍ତମ ମହାନ୍ତି ସାର୍ ଆପଣଙ୍କୁ ବହୁତ କୋପରେଟ୍ କରିଥିଲେ କାମକୁ ନେଇକି, ତାଙ୍କୁ ଆଜି କ'ଣ କହିବେ? ତାଙ୍କୁ ବହୁତ ଧନ୍ୟବାଦ ଦେବି, ବହୁତ କୃତଜ୍ଞତା ଜ୍ଞାପନ କରିବି। ବହୁତ ବରିଷ୍ଠ ସେମାନେ, ମୁଁ ଯେତେବେଳେ ବାଜପେୟୀ ସିନା ସେ ଘୁଙ୍ଗୁରରେ ପ୍ରଥମେ ରୋଲ୍ କରିବାକୁ ଗଲି ଚୌଦ୍ୱାର, ସେତେବେଳେ ମୁଁ ମୋତେ ସେମାନେ ଡ୍ରେସ୍ଅପ୍ କରେଇଲେ। ମୁଁ ବହୁତ ମୋଟା ଥିଲି, ମୋତେ ଗୋଟେ ଏମିତି ହାଫ୍ ପ୍ୟାଣ୍ଟଟେ ଗୋଟେ ସାର୍ଟଟେ ପିନ୍ଧି ମୋ ବାଳ ଷ୍ଟାଇଲ୍ କି ଜୟ ଭାଇ ଜବରଦସ୍ତି କାଟିଲେ, ପୁରା ଏ ଯେଉଁ ଆଗକୁ ବାଳ ଆସେ ସବୁ ରଖିଲେ, ଏଗୁଡ଼ା ସବୁ କାଟିଦେଲେ, କାଟିକି କେବଳ ମୋତେ ଗୋଟେ ଗୋଟେ କେମିତି କିମ୍ବାକାର କରିଦେଲେ। ମୁଁ ଯେତେବେଳେ ବାହାରିକି ଆସିଲି ଲୋକ ଭାଇଲେ ଗୋଟେ କନଭେଣ୍ଟ ସ୍କୁଲର ନନ୍ଟେ ଯାଉଛି ବୋଲି, ଏମିତି ଦେଖାଗଲି ମୁଁ। ତେଣୁ ତାଙ୍କର ଅବଦାନ ବହୁତ, ପ୍ରଥମ ସେ ମୋତେ ଉତ୍ସାହିତ କରିବାରେ। ବିଶେଷତଃ ଜୟ ଭାଇ ସବୁବେଳେ କହନ୍ତି ଦେବୁ ତୁମର ଫ୍ୟୁଚର ଅଛି, ତୁମେ ଆକୁ ଟିକେ ସିରିୟସ୍ଲି ନିଅ, ସିରିୟସ୍ଲି ଟିକେ ନିଅ ଏ ଜିନିଷଟାକୁ। ଆଉ ଏମିତି ଷ୍ଟେଜ୍ ପ୍ରୋଗ୍ରାମ୍ କଲାବେଳେ ମୁଁ ଜୟ ଭାଇଙ୍କି ଥରେ ଥରେ ପଚାରେ, ଜୟ ଭାଇ ଆପଣ ଯେଉଁ ଖିଙ୍କି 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 ହସି ଦେଉଛନ୍ତି, ଲୋକମାନେ ହସୁଛନ୍ତି, ମୁଁ କ'ଣ କଲେ ଲୋକମାନେ ହସିବେ ମୁଁ ତ ଜାଣିନି। ନା ତୁମ ପାଖରେ ବି ଜିନିଷ ଅଛି, ତୁମେ ତାକୁ ୟୁଟିଲାଇଜ୍ କରିପାରୁନ, ମୁଁ କ'ଣଟା ତାହେଲେ ଆଜ୍ଞା, ନା ତୁମେ ଆଗକୁ ବାଳଟା ଆଣ, ମୁଁ ସାଙ୍ଗେ ସାଙ୍ଗେ ଆଗକୁ ବାଳଟା ଆଣି ଖାଲି, ତୁମେ ଯେଉଁ ହସ ଗୋଟେ ମୁରୁକୁଟିଆ ହସ ସେଇଟା ହସୁନ, ସେଠି ମୁଁ ଏମିତି କରିକି ହସିଦେଲି, ଲୋକମାନେ ବି ହସିଲେ, କହିଲେ ଆର ଭେରି ଗୁଡ୍, ଏଇ ଜିନିଷଟା ଆମେ ଚାହୁଁଥିଲୁ, ତୁମେ ସେୟା କର। ଏବେ ନରି ଭାଇ ବି ମୋତେ ବହୁତ ଉତ୍ସାହିତ କରନ୍ତି, ଜୟ ଭାଇ ବହୁତ ସାଥୀ ସେଥିରେ ପୁରା ରହନ୍ତି, ଦେବୁ ତୁମ ଦେହରେ କଳା ଅଛି, ତୁମେ ଖାଲି ଚେଷ୍ଟା କର। ସେଇ ଚେଷ୍ଟାରେ ବି ମୁଁ ଚାଲିଲି ଆଉ, ବହୁତ ଲୋକଙ୍କର ଆଶୀର୍ବାଦ ବା ସ୍ନେହ ମମତା, ବଡ଼ ବଡ଼ କଳାକାରଙ୍କର କଥା ନ ଶୁଣିଲେ କେଉଁଠୁ ଆଗକୁ ଯାଇ ହେବ। ସେତେବେଳେ ଦେବୁ ବ୍ରହ୍ମା ନିଜ ମୁହଁର ଫ୍ରଣ୍ଟରେ ଅଧିକା ଚୁଟି ପକେଇ ଦିଅନ୍ତି ଏବଂ ତା ସହିତ ଗୋଟେ ସୁନ୍ଦର ହସ ବି ତାଙ୍କ ଉଠରେ ଥାଏ, ତ ନିହାତି ଆମେ ଟିକେ ସେ ହସଟି ଶୁଣିନେବା। ଏଇଟା ଆମ ଟ୍ରେଡ଼ମାର୍କ, ଏଇଟା ନ ହସିଲେ ମୋତେ କେଉଁ ମନ୍ତ୍ରୀ ଫନ୍ତ୍ରୀ ଚିହ୍ନି ପାରନ୍ତିନି, କେଉଁ ଏମ୍ଏଲ୍ଏ ଚିହ୍ନି ପାରନ୍ତିନି, କି ଆମ ଅଫିସରେ ଚିହ୍ନି ପାରନ୍ତିନି, ବାହାର ଲୋକ ବି ଚିହ୍ନି ପାରନ୍ତିନି। ତେଣୁ ଏଇଟା କରିଦେଲେ, ଏ ଦେଖନ୍ତୁ ମ୍ୟାଡ଼ାମ୍ ଠିଆ ହେଇଛନ୍ତି ହସିଲେଣି, ତେଣୁ ଏମିତି ଏଇଟା କରିଦେଲେ ଲୋକମାନେ ମୋତେ କି ହସନ୍ତି, କହନ୍ତି ହେ ଆଇଲା କି କୁନ୍ଦ ମୁହଁରେ ୟାର କହନ୍ତି, କୁନ୍ଦ ମୁହଁ ବୋଲି ମୋତେ କୁହନ୍ତି। ବିଶେଷତଃ ହାଡ଼ୁ ଇଏ ଆମର ସାନ ଭାଇ କମେଡ଼ିଆନ୍, ସେ କହ ଭାଇ ତୁମ କୁନ୍ଦ ମୁହଁକୁ ନମସ୍କାର ସବୁବେଳେ ମୋତେ ବୁଝାଏ। ଆପଣଙ୍କର ଆଉ ଗୋଟେ ବି ରୋଲ୍ ଥିଲା ଯେଉଁଟାକି ଚାକରରେ ଆପଣ ଅଭିନୟ କରିଥିଲେ ଏବଂ ସେଇ ରୋଲ୍ଟି ଯେଉଁ କ୍ୟାରେକ୍ଟର ଥିଲା ବୁଦ୍ଧୁ କ୍ୟାରେକ୍ଟର ଯେଉଁଟାକି ଆଜି ପର୍ଯ୍ୟନ୍ତ ଲୋକ ମନେ ରଖିଛନ୍ତି, ସିରିଏଲ୍ଟା ଛନିଆ ସିରିଏଲ୍ ଥିଲା, ଦୂରଦର୍ଶନରେ ଦେଉଥିଲା ଏବଂ ପ୍ରବଳ ଆପଣଙ୍କର ମାଇଲେଜ୍ ମିଳିଥିଲା ସେ ଚରିତ୍ରରୁ, ତ ନିହାତି ଟିକେ ଆମେ ସେ ଚରିତ୍ରଟି ଦେଖିନେବା। କାହାଣୀ, ସେ ପ୍ରଡ୍ୟୁସର୍ ଆସିଲେ ଜର୍ଜ ଭାଇଙ୍କି ମୋତେ ନେଇକି ଜଜ୍ କରିକି ନେଲେ, ଯାତ୍ରୀ ନିବାସ ଗୋଟେ ଅଛି କଟକ ରୋଡ଼ରେ, ସେଠି ଗୋଟେ ଇଣ୍ଟରଭ୍ୟୁ କଲେ ମାଲିକ କ୍ୟାରେକ୍ଟରଟା ଆଉ ଚାକର କ୍ୟାରେକ୍ଟରଟା ପାଇଁ। ପୁରା ହଜାର ଖଣ୍ଡେ ବା ଓଡ଼ିଶା ଯାକ ଲୋକ ଆସିଲେ, ସବୁ ସରିଗଲା। ସବୁ ସରିଲା ପରେ ପ୍ରଡ୍ୟୁସର୍ ଆମକୁ ଡାକିଲେ, କହିଲେ ଜଜ୍ ବାବୁଙ୍କୁ କହିଲେ ଜଜ୍ ଭାଇନାଙ୍କୁ ଆପଣ ମାଲିକ ହେଇଯାଆନ୍ତୁ, ଦେବ ଭାଇ ଆମର ଚାକର ହେଲେ କେମିତି ହେବ। ହେଠୁ ସେ ଜଜ୍ ଭାଇ କହିଲେ ହଁ ହଁନ୍ତା, ଆପଣ ତାହେଲେ ଏତେ ଗୋଟେ ଇଣ୍ଟରଭ୍ୟୁ କାହିଁ କରୁଥିଲେ? ନା ମୁଁ କରୁଥିଲି ଯେ କାହାକୁ ପାଉନି, ଆପଣ ଦୁଇ ଜଣ ତ ହେଇଯାଆନ୍ତା, ସେଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ। ନହେଲେ ଆମେ ତ ଇଣ୍ଟରଭ୍ୟୁ କରୁଥିଲୁ, ଆମେ ମୁଁ ପୁଣି ଚାକର ହେଲି, ମୋତେ ଲୋକ ପୁଣି ପ୍ରଶଂସା କଲେ, ପୁଣି ମୋ ସାଙ୍ଗରେ ବୁଲିଲେ ବୁଦ୍ଧୁ ବୁଦ୍ଧୁ ବୁଲି। ଏବେ ବି ମୁଁ ଗାଁ ଗହଳିକି ଗଲେ ବହୁତ ବୁଢ଼ାବୁଢ଼ୀ ଅଛନ୍ତି, ତୁ ଆମ ବୁଦ୍ଧୁଟି ପୁଅ ମୋତେ ପଚାରିବେ, ମୁଁ ଭାରି ଖୁସି ଲାଗେ ସେତେବେଳେ। ପ୍ରକୃତରେ ସେ ଚରିତ୍ରଟା ଗୋଟେ ୟୁନିକ୍ ଚରିତ୍ର ମୋର ଥିଲା ଏବଂ ମୁଁ ଭାବେ ମୋ ଲାଇଫ୍ ବେଷ୍ଟ ଚରିତ୍ର ବୋଲି ସେଇଟା। ଯେତେବେଳେ ଆପଣ ଗାଁକୁ ଯାଆନ୍ତି ଏବଂ ଯେଉଁ ଚରିତ୍ର କଥା ଟିକେ ଆଗରୁ କହୁଥିଲେ, ଲୋକ ସେଇ ଚରିତ୍ର ବୁଦ୍ଧୁ ଚରିତ୍ରରେ ଆପଣଙ୍କୁ ଚିହ୍ନନ୍ତି, ସେତେବେଳେ ଯେତେବେଳେ ଆପଣ ସେମାନଙ୍କଠାରୁ ଯେଉଁ ରିଆକ୍ସନ୍ ଆପଣଙ୍କୁ ମିଳେ, ସେ ମାନେ ପ୍ରଶଂସା ହେଉ କିମ୍ବା ନିନ୍ଦା ହେଉ, କେମିତି ଆପଣ ଗ୍ରହଣ କରନ୍ତି?
ନାଇଁ ବୁଦ୍ଧି ଚରିତ୍ର ପାଇଁ କେହି ନିନ୍ଦା କରିନାହାନ୍ତି, ସମସ୍ତେ ପ୍ରଶଂସା କରନ୍ତି। ଆପଣ ସେମିତି ଚରିତ୍ର ଆଉ କାହିଁ କଲେନି? ବୋଲେ ମୁଁ କରିଛି, କିନ୍ତୁ ସବୁବେଳେ ତ ସବୁ ଚରିତ୍ରଟା ଆପଣମାନଙ୍କୁ 100% ଧରିବ ବୋଲି ମାନେ ନାହିଁ। ବୁଦ୍ଧଟା ଆପଣଙ୍କୁ 100% ଧରିଥିଲା, ଧନ୍ୟବାଦ। ସେଇଥିପାଇଁ ଆଜି ପର୍ଯ୍ୟନ୍ତ କେଉଁ କାଳେ ସିଏ ହେଇଥିଲା ମୋର ବି ମନେ ନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ ଆପଣ ଦେଖିଲେ ବୁଦ୍ଧୁ ବୋଲି ଡାକୁଛନ୍ତି, ଛୋଟ ପିଲାମାନେ ଏ ବୁଦ୍ଧୁ ଭାଇ ବୋଲି କହୁଛନ୍ତି, ଭାରି ଖୁସି ଲାଗେ। ମୁଁ ରବିଟେକ ଜାଗାରେ ବସେ, ବୁଢ଼ାବୁଢ଼ୀ ସବୁ ଆସନ୍ତି ସିନେମା ଦେଖିବାକୁ, ମୋର ମନେ ଅଛନ୍ତି ଆଉଁସି ପକାଇବେ, କହିବେ ଆମ ବୁଦ୍ଧୁ ତୁ ନା, ମୁଁ କହିବି ହଁ ମୁଁ ବୁଦ୍ଧୁ। ଭାରି ବଢ଼ିଆ ହେଲା, ବହୁତ ଆନନ୍ଦ ଲାଗେ ସେ ଯେଉଁ ଆଶୀର୍ବାଦ, ସେ ଯେଉଁ ସ୍ନେହ। ପ୍ରକୃତରେ ପଇସା ଦେଲେ ମିଳିବନି କି ଖୋଜିଲେ ମିଳିବନି କି ତିଆରି କରିହେବନି ସେ ସ୍ନେହକୁ। ଏତେ ଗୋଟେ ସିନେମା ଥିଲା ଯେଉଁଟାକି ମାମିନା ମ୍ୟାଡ଼ାମ୍ ଏବଂ ଜୟରାମ ସାମଲଙ୍କ ସହିତ ଗୋଟେ ହସର ଗୋଟେ କ'ଣ ସୁଖୁଆ ସମଥିଙ୍ଗ କ'ଣ ଗୋଟେ ଡାଇଲଗ୍ ଥିଲା, ତ ସେଇଟା ବି ଗୋଟେ ବହୁତ ବଢ଼ିଆ ଦମଦାର ସିନ୍ ଥିଲା, କେମିତି ବହୁତ ବି ସେ ଡାଇଲଗ୍ଟା ଲୋକଙ୍କୁ ଧରିଥିଲା। ମାମିନା ମ୍ୟାଡ଼ାମଙ୍କର ଆକ୍ଚୁଆଲି ମୁଁ ଜଣେ ବଡ଼ ଫ୍ୟାନ୍, ଓଡ଼ିଶାରେ କମେଡ଼ି କହିଲେ ଟୁନ୍ଟୁନ୍ ପରେ ମୋତେ ଲାଗେ ମାମିନା, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ତ ଆଉ ନାହାନ୍ତି। ଆଉ ଏମିତିକି ମାମିନାଙ୍କର ଫିଲ୍ମ ଦେଖିବାକୁ ମୁଁ ଜଟଣୀ ପଳାଏ 3-4 ଥର ଦେଖିବାକୁ। ମୋର ମନେ ଅଛି ମୁଁ ଯେତେବେଳେ ମାମିନାଙ୍କ ସାଙ୍ଗେ ରୋଲ୍ କରେ ନର୍ଭସ୍ ହେଇଯାଏ, ସତ କଥା କହୁଛି ଆଜି, ମୋତେ ନର୍ଭସ୍ ଲାଗେ, କାରଣ ତାଙ୍କର ଏତେ ସୁନ୍ଦର ଅଭିନୟ, ମୁଁ ତାଙ୍କ ଅଭିନୟକୁ ଆଁ କରିକି ଚାହିଁଥାଏ କେମିତି ଅଭିନୟ କରୁଛି ଝିଅଟି। ହଁ ସେଠୁ ଯାହା ବି ହଉ ମିଶିଗଲା ପରେ ତା ନର୍ଭସନେସ୍ଟା ମୋର କଟିଲା। ଆଉ ସେଇ ଯେଉଁ ଚକା ଭଉଁରୀ ସିନେମାରେ ଆମେ କରିଥିଲୁ, ମୁଁ ହେଇଥିଲି ଘରର କାମ କରୁଥିଲି, ଜୟ ଭାଇ ହେଇଥିଲେ ଡ୍ରାଇଭର, ଆଉ ମାମିନା ଫରେନ୍ରୁ ଆସୁଥିଲା। ସେଠୁ ଆସୁ ଆସୁ ମାମିନା ପଚାରିଲା ଶୁଖୁଆ ଶୁଖୁ ଜୟ ଭାଇ କହିଲା ଆମ ଶୁଖୁଆ ପଖାଳ ଖାଏଙ୍ଗେ କହିଲା ଶୁଖୁଆ କ୍ୟା ହୋତା ହେ। ସେଠୁ ମୁଁ କହିଲି ହିଡ଼ିକା ନିଚେ ଯେଉଁ ଲମ୍ ଲମ୍ ମାଛ ରହତା ଇସ୍କୁ ଆଣିକେ ଖରାମେ ଶୁଖା ଦେଇଥାଏ ଇସ୍କୁ ଶୁଖୁଆ କଥା କହିଲା ନାଇଁ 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 ଜୟ ଭାଇ ବୁଝେଇଲା ଏଇ ଯେଉଁ ସମୁଦ୍ର ଭିତରେ ଯେଉଁ ବଡ଼ ବଡ଼ ମାଛ ରହେ ଯେଉଁ ଜାହାଜରେ ମାଡ଼ ହେଇକରି ମରିଯାଇଥାଏ ତାକୁ ଆଣିକି ଖରାରେ ଶୁଖାଇ ଦେଇଥାଏ, ପୁରା ଫଡ଼ା ଫଡ଼ା କରି ଚିରି ଦେଇଥାଏ, ଲୁଣ ଦେଇଦେଇଥାଏ ତାକୁ ଶୁଖୁଆ କଥା ହେ ଦେଇଥିଲା ଥିଲା। ମାମିନା କହିଲା ନନ୍ସେନ୍ସ ତୁମକୁ କୁଛ ନାହିଁ, ଆମେ ଦୁଇ ଜଣ ଯାକୁ ରିଜେକ୍ଟ କରିଦେଇ ସେ ପଳେଇଥିଲା। ସେ ଗୋଟେ ଭଲ ସିନ୍ଟେ ହେଇଥିଲା, ଅଧା ଓଡ଼ିଆ ଅଧା ହିନ୍ଦୀ ମିଶା ଡାଇଲଗ୍ ଏବଂ ଅଧା ସାଂସ୍କ୍ରିଟ ମିଶା ଡାଇଲଗ୍ ବି ଆପଣ କହିଛନ୍ତି, ଏବଂ ଏହା ନୁହେଁ ୟା ସହିତ ଆପଣ ବହୁତ ଭଲ ବରହମପୁରୀ ଭାଷାରେ ବି ଆପଣ ମୁଭି କରିଛନ୍ତି, କମେଡ଼ି ବି କରିଛନ୍ତି, ଟିକେ ଦର୍ଶକମାନଙ୍କ ପାଇଁ କିଛି କୁହନ୍ତୁ। ବରହମପୁର ଭାଷାରେ ମୁଁ କରିଥିଲି ଥିଲି ଝିଅ ହେଲି ବୋହୁ ରେ ଗୋଟେ ମଧ୍ୟସ୍ଥି କ୍ୟାରେକ୍ଟର କରିଥିଲି, ବେଲେ ତାଙ୍କ ମାଇ ପିଲାକୁ ଆଙ୍କ ଆଣ୍ଡ୍ର ପିଲା ସମ୍ମାନ ଫିଟେ ତମ ଜାତୁ ଗୁଡ଼ା ଦିଅ ମୁଁ ବିବାହ ନ କରିଦେବି ବୋଲି କାନ କାଟିଦିଏ, ଏମିତି ମାନେ ବହୁତ ପୁରୁଣା ହେଇଗଲାଣି ତ କିଛି କିଛି ମନେ ଅଛି, କିଛି କିଛି ମନେ ନାହିଁ ବି। ଆଉ ଇଏ ବହୁତ ପୁରୁଣା ସିନେମା, 20-30 ବର୍ଷ ତଳର ସିନେମା, ଇଏ 30 ଇୟର୍ସ ବ୍ୟାକ୍। ବ୍ରହ୍ମା ରିଏଲ୍ ଲାଇଫ୍ ଏବଂ ରିଏଲ୍ ଲାଇଫ୍ରେ କେମିତି? ରିଏଲ୍ ଲାଇଫ୍ରେ ଯେହେତୁ ମୁଁ ଜଣେ ହାସ୍ୟ ଅଭିନେତା ବୋଲି ଓଡ଼ିଶା ଜାଣେ, ରିଅଲ୍ ଲାଇଫ୍ରେ ଇଚ୍ଛା ନଥିଲେ ବି ବହୁତ ଜାଗାରେ ହସିବାକୁ ପଡ଼େ, ଲୋକଙ୍କ ସାମ୍ନାରେ ମୁହଁକୁ ବିକୃତ କରିବାକୁ ପଡ଼େନି, କାହାକୁ ରାଗିଲା ପରେ ଭାବିବାକୁ ପଡ଼େ ଯେ ଆକୁ ମୁଁ କାହିଁକି ରାଗିଲି, ତେଣୁକରି ବହୁ ଜାଗାରେ ନିଜକୁ ମେଣ୍ଟେନ୍ କରିବାକୁ ପଡ଼େ ଏଇଥିପାଇଁ ଯେ ମୁଁ ଜଣେ ପବ୍ଲିକ୍ ପ୍ରପର୍ଟି। ଦେବ୍ରହ୍ମା କାହାର? ଦେବ୍ରହ୍ମା ଭଗବାନଙ୍କର, ତାପରେ ହେଉଛି ଦର୍ଶକଙ୍କର। ତେଣୁ ଦର୍ଶକଙ୍କୁ କେମିତି ମୁଁ ପ୍ରଥମେ ଯିଏ ବି ଅଛୁ, ଛୋଟ ପିଲାଟେ ହଉ ସେ ଭିକାରୀ ହଉ କି କୋଟିପତି ହଉ, ସେ ମୋ ଦର୍ଶକ, ନହେଲେ ମୋତେ ଚିହ୍ନିଲା କେମିତି? ତେଣୁ ତାକୁ ସମ୍ମାନ ଦେବା ପାଇଁ ମୁଁ ମୋ ଭିତରକୁ କଣ୍ଟ୍ରୋଲ୍ କରିବାକୁ ବାଧ୍ୟ ହୁଏ ବେଳେବେଳେ। ଆଉ ବେଳେବେଳେ ଚାକିରି ବି ମୁଁ କରିଥିଲି, ଏଇ ଅକ୍ଟୋବର ମାସରେ ରିଟାୟାର୍ଡ଼ ହେଲି ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ମାର୍କେଟିଂ ଫେଡେରେସନ୍ରେ, ସେଠି ବି ବେଳେବେଳେ ଭାରି ଅନିଚ୍ଛା ସହିତ କାମ କରିଲେ ବି ଲୋକମାନଙ୍କ ସହିତ କୁଲ୍ଲି ମିଶିବାକୁ ପଡ଼େ, ଲୋକ ଭାବନ୍ତି ଯେ ଇଏ କେବେ ରାଗେନି, ଏ ତ ହାସ୍ୟ ଅଭିନେତା, ଇଏ କ'ଣ ରାଗିବ, ଇଏ କେବେ ଇଆଡ଼େ ସେଆଡ଼େ କଥାବାର୍ତ୍ତା କରିବନି, ଏ ତ ହାସ୍ୟ ଅଭିନେତା ନା। କିନ୍ତୁ ହାସ୍ୟ ଅଭିନେତା ଯେ ଜଣେ ଜେନେରାଲ୍ ମଣିଷ, ଏଇଟା କିଛି କିଛି ଲୋକ ବୁଝନ୍ତି, କିଛି କିଛି ଲୋକ ବୁଝନ୍ତିନି, ଭାବନ୍ତି ଯେ ଯାହା ଯେତେବେଳେ କହିଦେଲି ଇଏ ହସେଇଦେବ ଇଏ କରିଦେବ, ଇଏ ହେଉଛି ଜିନିଷଟା। କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।